ବାଲେଶ୍ୱର ଜିଲ୍ଲା ଭୁଗୁରାଇ ବ୍ଲକର ଯେଉଁ ହୁଗୁଳି ଗାଁ ଅଛି, ହୁଗୁଳିରେ ବାବା ଏଠି ଜଳଯନ୍ତ୍ର ରୂପେ ପୂଜା ପାଆନ୍ତି ଏବଂ ଏଠି ବହୁତ ମାହାତ୍ମ୍ୟ ରହିଛି ବାବା ଚନ୍ଦ୍ରେଶ୍ୱର ଶୈବପୀଠର ଏବଂ ବାବା ଚନ୍ଦ୍ରେଶ୍ୱରଙ୍କର ମାହାତ୍ମ୍ୟ ରହିଛି। ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ଶ୍ରଦ୍ଧାଳୁ ଜମିଛି ଏବଂ ୟା ଭିତରୁ ଚଇତି ପର୍ବ ବା ଚଡ଼କ ପର୍ବ ମଧ୍ୟ ପାଳିତ ହୋଇଯାଇଛି। ଆଜି ଯଦି ଆମେ କହିବା ଦ୍ୱିତୀୟ ଅର୍ଘ, ତେବେ ଆଜି ସକାଳୁ ସକାଳୁ ମଙ୍ଗଳ ଆଳତୀ ଏବଂ ମଙ୍ଗଳ ବାବା ଚନ୍ଦ୍ରେଶ୍ୱରଙ୍କର ମଙ୍ଗଳ ଆଳତୀ ଯଦି ଜଣେ ଦର୍ଶନ କରନ୍ତି ତାଙ୍କୁ ସାନ୍ନିଧ୍ୟ ମିଳେ ବୋଲି ଯାହା କୁହାଯାଇଛି। ତେବେ ଆମେ ଅଧିକ ଆଲୋଚନା କରିବା ଯେଉଁମାନେ ପୂଜକ ରହିଛନ୍ତି ଆପଣ ଏବଂ ଏକ ସାଙ୍ଗରେ ଯଦି ଆମେ କହିବା ଯେ ପୂଜକମାନେ ମନ୍ତ୍ରପାଠ କରୁଛନ୍ତି ଏବଂ ତାର ମଧ୍ୟ ରିଆକ୍ସନ୍ ଦେବା ପାଇଁ ଚାହିଁବେ। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ ଯେ ଯେତେବେଳେ ବାବା ଚନ୍ଦ୍ରେଶ୍ୱର ଏଠି ହୁଗୁଳି ଗ୍ରାମରେ ପୂଜା ପାଉଛନ୍ତି, ଜଳଦେବତା ହିସାବରେ ବା ଜଳଯନ୍ତ୍ର ହିସାବରେ ପୂଜା ପାଉଛନ୍ତି, କ'ଣ କହିବା ପାଇଁ ଚାହିଁବେ? ହୁଗୁଳି ଗ୍ରାମରେ ଯେତେବେଳେ ଜଳଯନ୍ତ୍ର ହିସାବରେ ପାଉଛନ୍ତି, ଆଜ୍ଞା କ'ଣ କହିବା ପାଇଁ ଚାହିଁବେ? ଟିକେ କହିଦିଅ ଖାଲି, ଆଜି ବାବା ଚଡ଼କମାଳ, ଆଜି ନୀଳ ପର୍ବ, ନୀଳ ପର୍ବ, ବାବାଙ୍କର ଆଜି କାମନା ବିବାହ, ମନ୍ଦିର ଆମେ ଆଜି ଟୋଟାଲି ସକାଳ ପୂର୍ବରୁ ବନ୍ଦ ରହିବ, ଦିନ 3ଟାରେ ଆମେ ଖୋଲିବୁ, ଖୋଲିକି ବିବାହ କାର୍ଯ୍ୟ ଆରମ୍ଭ ହେବ, ସମାପନ୍ନ ମିନିମମ୍ 6ଟା 7ଟା ହେଇଯିବ। ଆଉ ଆଜି ବାବାଙ୍କର ବହୁତ ବଡ଼ ପର୍ବ। ଅବସ୍ଥିତି କେମିତି କ'ଣ ହେଲା, ବାବା କେମିତି ଜଳଯନ୍ତ୍ର ଭାବେ ପରିଚୟ ପାଇଲେ? ବାବା ଆମେ ବଂଶଧର ହେଉଛି ଅଗଣିପଣ୍ଡା ବଂଶ ଏଠି ଆସିକି ବାବା ଏଠି ଆମକୁ ଆବିର୍ଭାବ ହେଲେ। ବାବା କହିଲେ ଯେ ମୁଁ ଏଠି ଜଳଯନ୍ତ୍ର ଦେଇ ପୂଜା ହେଉଛି, ଆପଣମାନେ ଆସି ଏଠି ପୂଜା କରନ୍ତୁ। ତାଙ୍କ ବଂଶଧର ଆସି ଆମେ ଏଇଠି ସବୁ ସେବାୟତ ମାନେ ଆସିକି ପୂଜା କରୁଛନ୍ତି। ଏକକାଳୀନ ମନ୍ତ୍ରପାଠ କରାଯାଉଛି, ଏହାର କ'ଣ ରହିଛି? ଏକକାଳୀନ ମନ୍ତ୍ର ମାନେ ଆମେ ଏଇଟା ପ୍ରତି ସକାଳୁ ଆମେ ସେବା ପୂଜା କରାଯାଏ। ସେବା ପୂଜା ସରିଲା ପରେ, ନୈତ୍ୟ କର୍ମ ସରିଲା ପରେ ଆମେ ପୂଜା କର୍ମ କରିଥାଉ। ଏକକାଳୀନ ବ୍ରାହ୍ମଣ ସମସ୍ତେ ଆସନ୍ତି, ପୂଜା କରନ୍ତି, ପୂଜାପାଠ କରିକି ସମାପନ୍ନ ହୋଇଯାଏ। ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଯେହେତୁ ବାବା ଚନ୍ଦ୍ରେଶ୍ୱର ଅଛନ୍ତି ଏବଂ ଜଳଯନ୍ତ୍ର ଭାବେ ପୂଜା ପାଆନ୍ତି ହୁଗୁଳି ଗ୍ରାମରେ, ଏବଂ ବାବା ଚନ୍ଦ୍ରେଶ୍ୱରଙ୍କୁ ନେଇ ମଧ୍ୟ ବହୁ କିମ୍ବଦନ୍ତୀ ରହିଛି ଏବଂ କିମ୍ବଦନ୍ତୀ ଯାହା କୁହେ ଯେ ଏଠାରେ ଯଦି ଆମେ କହିବା ଗୋଟିଏ ଗାଈ ଆସିଥିଲା ଏବଂ ଗୋଟେ ଜଙ୍ଗଲ ଥିଲା, ଏବଂ ସେଇ ଜଙ୍ଗଲରେ ଯଦି ଆମେ କହିବା ଜଣେ ଗାଈ ଏଠି କ୍ଷୀର ଦେଉଥିଲା, ଏବଂ ସେ ସମୟରେ ଗୋରୁ ଚୋରାଳି ଯିଏ ଥିଲା, ସେ ଗୋରୁ ଚୋରାଳି ହିଁ ଯେତେବେଳେ ଦେଖିଲା ବାବା ଚନ୍ଦ୍ରେଶ୍ୱରଙ୍କୁ ଦେଖିବା ପାଇଁ ଥିଲା, ସେବେଠୁ ହିଁ ବାବା ଏଠି କ'ଣ କହିବା ପାଇଁ ଚାହିଁବେ ବାବା ଚନ୍ଦ୍ରେଶ୍ୱରଙ୍କ ବାବଦରେ? ବାବା ଚନ୍ଦ୍ରେଶ୍ୱରଙ୍କ ମହିମା ପ୍ରବଳ, କାହିଁକି ନା ଯିଏ ଆସି ଧାରଣା ପଡ଼ନ୍ତି ସେ ମନସ୍କାମନା ପୂର୍ଣ୍ଣ ହୁଏ, କିଏ ପୁତ୍ର ପାଇଁ, କିଏ ରୋଗ ପାଇଁ, କିଏ ଚାକିରି ପାଇଁ, ଯିଏ ଯାହା ମନସ୍କାମନା ନେଇକି ଆସନ୍ତି ଅଧ୍ୟା ପଡ଼ନ୍ତି ଏଠି, ବାବା ମାନସିକ ପୂରଣ କରନ୍ତି, ସ୍ୱପ୍ନରେ ଆଦେଶ ଦିଅନ୍ତି ଯେ ଏଇଟା କଲେ ଆପଣଙ୍କର ଏଇଟା ହେବ, ଚାକିରି ହେବ କି ପୁତ୍ର ସନ୍ତାନ ହେବ, ବୁଝିପାରିଲେ? ଆପଣ ତ ମନ୍ଦିରରେ ପୂଜକ ଅଛନ୍ତି, ଆପଣଙ୍କର କ'ଣ ଅନୁଭୂତି ଅଛି ବାବାଙ୍କୁ ନେଇକି? ବାବାଙ୍କ ପ୍ରତ୍ୟକ୍ଷ ବାବା, ଆପଣଙ୍କ ଅନ୍ତରରେ ଯଦି ଭକ୍ତି ଥିବ ବାବା ଆପଣଙ୍କ ଦ୍ୱାର ଯାଇ ପହଞ୍ଚିବେ। କେବଳ ଭକ୍ତି ଦରକାର, ଠାକୁର ପ୍ରତି ନମସ୍କାର ପ୍ରିୟଂ ଭାରୁ ଜଳଧାର ପ୍ରିୟଂ ଶିବ ଉପଚାର ପ୍ରିୟଂ ବିଷ୍ଣୁ ବ୍ରାହ୍ମଣ ଭଜନ ପ୍ରିୟ ନମସ୍କାର ଦ୍ୱାରା ସୂର୍ଯ୍ୟ ଅନ୍ତୁଷ୍ଟ ହୁଅନ୍ତି। ନମସ୍କାର ପ୍ରିୟଂ ଭାନୁ ଜଳଧାରା ପ୍ରିୟଂ ଶିବ, ଶିବଙ୍କ ମଥାରେ କେବଳ ଆପଣ ଯଦି ଘଟିଏ ପାଣି ଢାଳିବେ ସେ ସନ୍ତୁଷ୍ଟ। ନମସ୍କାର ପ୍ରିୟଂ ଭାନୁ ଜଳଧାରା ପ୍ରିୟଂ ଶିବ ଉପଚାର ପ୍ରିୟଂ ବିଷ୍ଣୁ, ଉପଚାର ମାନେ ଥାଳି ଗିଲାସ ବାଟି ଧୋତି ଚୁଡ଼ିଆ ଦେଲେ ବିଷ୍ଣୁ ସନ୍ତୁଷ୍ଟ ହୁଅନ୍ତି।